ଆପଣଙ୍କୁ ଟେକ୍ଟିପତି ସୁନିଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ହେବ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଦେଖନ୍ତୁ, ଅଛି ଆପଣଙ୍କର RKCET ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ତା'ର ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ ପାଇଁ ସବୁ ସବୁ ତା'ର ଷ୍ଟାଫ୍ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ତା'ର ଯେତେ ଗୁଡ଼ି ବି ଏଇସବୁ ଦେଖନ୍ତୁ ତା'ର ପୋଷ୍ଟ ଅଛି, ଆପଣ ଦେଖିପାରିବେ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଭେକେଣ୍ଟ ଅଛି। ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଦୁଇଟା ଜାଗାରେ ତା'ର ଜବ୍ ଲୋକେସନ୍ ରହୁଛି। ଗୋଟେ ରହୁଛି ଆପଣଙ୍କର SSIT କରଞ୍ଜିଆ ମୟୂରଭଞ୍ଜରେ, ଏବଂ ଆଉ ଗୋଟେ ରହୁଛି ଆପଣଙ୍କର RKCET ପଲିଟେକ୍ନିକ ନୀଳଗିରି ବାଲେଶ୍ୱରରେ। ଦେଖନ୍ତୁ, ତା'ର ଦୁଇଟା ଜାଗା ପାଇଁ ତା'ର ଇଣ୍ଟରଭ୍ୟୁ ରହୁଛି, ଗୋଟେ ରହୁଛି ମୟୂରଭଞ୍ଜ ଏବଂ ଗୋଟେ ରହୁଛି ବାଲେଶ୍ୱର। ଦେଖନ୍ତୁ, ତା'ର ଦେଖନ୍ତୁ ଯେତେ ଗୁଡ଼ିଏ ପୋଷ୍ଟ ଅଛି ତା'ର ଦୁଇଟା ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ବାଲେଶ୍ୱର ପାଇଁ ଆପଣଙ୍କର ହେବ 4/9/2022 ସେପ୍ଟେମ୍ବର ମାସର 4 ତାରିଖ ଦିନ ତା'ର ଇଣ୍ଟରଭ୍ୟୁ ଅଛି। RKCET ପଲିଟେକ୍ନିକ ନୀଳଗିରି ବାଲେଶ୍ୱରରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏବଂ ନେକ୍ସଟ ସଣ୍ଡେରେ ଆପଣଙ୍କର ହେବ SSIT ପଲିଟେକ୍ନିକ କରଞ୍ଜିଆ ମୟୂରଭଞ୍ଜରେ ଆପଣଙ୍କର ହେବ 11/9/2022। ତ ଆପଣ 4 ତାରିଖ ଦିନ ବାଲେଶ୍ୱର ଏବଂ 11 ତାରିଖ ଦିନ ଆପଣ ମୟୂରଭଞ୍ଜକୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଆମେ ଏବେ ଦେଖିବା ଡିଟେଲ୍ ସବୁ କ'ଣ କ'ଣ ସବୁ ପୋଷ୍ଟ ଭେକେଣ୍ଟ ଅଛି। ଦେଖନ୍ତୁ, ଅଛି ଆପଣଙ୍କର ଲେକ୍ଚର ପାଇଁ, ତା'ପରେ ଅଛି ପ୍ରିନ୍ସିପାଲ, ଲେକ୍ଚର, ଏକାଉଣ୍ଟାଣ୍ଟ, ଟିଚର, ପିଅନ୍ ଏବଂ ୱାଚମ୍ୟାନ୍ ପାଇଁ। ଦେଖନ୍ତୁ, ୱାଚମ୍ୟାନ୍ ପାଇଁ ଅଛି 4ଟି ପୋଷ୍ଟ। ୟା ପାଇଁ ଆପଣଙ୍କର ଅଣ୍ଡର ମେଟ୍ରିକ୍ ଦରକାର, ଅଷ୍ଟମ କିମ୍ବା ଦଶମ ପାସ୍ ଦରକାର। ତା'ପରେ ଦେଖନ୍ତୁ, ଅଛି ପିଅନ୍ ପାଇଁ ଅଛି 5ଟି ପୋଷ୍ଟ, ୟା ପାଇଁ ଆପଣଙ୍କର ଦଶମ ପାସ୍ ଦରକାର। ତା'ପରେ ଦେଖନ୍ତୁ, ଅଛି ଆପଣଙ୍କର ଟିଚର ପାଇଁ ଅଛି 15ଟି ପୋଷ୍ଟ, ୟା ପାଇଁ ଆପଣଙ୍କର BA BCOM BSc ୱିଥ୍ ଆପଣ CT BEd କରିଥିବା ଦରକାର। ତା'ପରେ ଦେଖନ୍ତୁ, ଅଛି ଆପଣଙ୍କର ଏକାଉଣ୍ଟାଣ୍ଟ ପାଇଁ ଅଛି 2ଟି ପୋଷ୍ଟ, ୟା ପାଇଁ ଆପଣଙ୍କର BA BCOM ୱିଥ୍ ଆପଣଙ୍କର ଟାଲି ନଲେଜ୍ ଥିବା ଦରକାର। ତା'ପରେ ଦେଖନ୍ତୁ, ଅଛି ଆପଣଙ୍କର ଲେକ୍ଚର ପାଇଁ ଅଛି 5ଟି, ୟା ପାଇଁ ଆପଣଙ୍କର MSc କିମ୍ବା ଯଦି BSc ନର୍ସିଂ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ, ଅଛି ପ୍ରିନ୍ସିପାଲ ପାଇଁ ଅଛି 1ଟି ପୋଷ୍ଟ, ୟା ପାଇଁ ଆପଣଙ୍କର MSc କିମ୍ବା BSc ନର୍ସିଂ ୱିଥ୍ ଆପଣଙ୍କର 3 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ରିଟାୟାର୍ଡ ପର୍ସନ୍ କ୍ୟାନ୍ ଅଲସୋ ଆପ୍ଲାଏ। ତା'ପରେ ଦେଖନ୍ତୁ, ଅଛି ଲେକ୍ଚର ପାଇଁ ଅଛି 8ଟି ପୋଷ୍ଟ, ୟା ପାଇଁ ଆପଣଙ୍କର MA MSc ୱିଥ୍ ଆପଣଙ୍କର ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ତ ଦେଖନ୍ତୁ, ଫାଇନାଲ ସେମିଷ୍ଟର ଷ୍ଟୁଡ଼େଣ୍ଟ କ୍ୟାନ୍ ଅଲସୋ ଆପ୍ଲାଏ। ତ ଦେଖନ୍ତୁ, ଅଛି ସିରିଏଲ୍ ନମ୍ବର 1ରେ ଅଛି ଆପଣଙ୍କର ଲେକ୍ଚର ପାଇଁ ଅଛି 25ଟି ପୋଷ୍ଟ। ଦେଖନ୍ତୁ, ୟା ପାଇଁ ଯଦି ଆପଣ MTech କିମ୍ବା ଯଦି BTech ଯଦି କରିଛନ୍ତି, ମେକାନିକାଲ, ଇଲେକ୍ଟ୍ରିକାଲ କିମ୍ବା ସିଭିଲ କିମ୍ବା ETC କିମ୍ବା IT କିମ୍ବା MSc ୱିଥ୍ ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା IT ଯଦି କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ସିରିଏଲ୍ ନମ୍ବର 1କୁ ଫାଇନାଲ ସେମିଷ୍ଟର ଷ୍ଟୁଡ଼େଣ୍ଟମାନେ ବି ଏଟାକୁ ଆବେଦନ କରିପାରିବେ। ଦେଖନ୍ତୁ, ତା'ର ଯେତେ ଗୁଡ଼ିଏ ପୋଷ୍ଟ ଅଛି ଏହିସବୁ ପୋଷ୍ଟକୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେପ୍ଟେମ୍ବର ମାସର 4 ତାରିଖ ଏବଂ ସେପ୍ଟେମ୍ବର ମାସର 11 ତାରିଖରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତା'ପରେ ଦେଖନ୍ତୁ, ସାଲାରୀ କଥା କିଛି ଦିଆଯାଇନି। ଫର୍ ଅଲ୍ ପୋଷ୍ଟ ସାଲାରୀ ୱିଲ୍ ବି ନେଗ୍ଲିଜିବୁଲ୍ ଆଟ୍ ଦ ଟାଇମ୍ ଅଫ୍ ଇଣ୍ଟରଭ୍ୟୁ। ଆପଣଙ୍କୁ ଇଣ୍ଟରଭ୍ୟୁ ଟାଇମ୍ରେ ହିଁ ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କର ସାଲାରୀ କେତେ ରହିବ। ତ ଫ୍ରେଣ୍ଡସ୍, ଏଇଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା।